ପରିଚୟ ମୋର, ମୁଁ ସନ୍ତୋଷ କୁମାର ପାଇକରାୟ। ଆମର ଏ ଜମାରସା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସମିତି ସଭ୍ୟ ଅଛି। ତ ବର୍ତ୍ତମାନ ସାର୍, ଯେଉଁ ନଈବନ୍ଧର ଗୋଟେ ଗୋଟେ ଏଭଳି ଗଭୀର ସ୍ଥିତି ସଙ୍ଗୀନ ବିଷୟରେ ଆପଣ କ'ଣ ମାନେ ଆମ କ'ଣ କହିବେ, ସାମ୍ନାରେ କ'ଣ କହିବେ? ହଁ, ଆମର ଏଇ ଯେଉଁ ଜାଗା ଏ ମାନେ ବହୁତ ଦିନର ଏ ଜାଗାଟି ଏମିତି ବିପଦ ସଂକୁଳ ରହୁଛି। ପ୍ରାୟ ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି, 2-3 ବର୍ଷ ହେଲାଣି ଏଇ ଅବସ୍ଥା, 4 ବର୍ଷ ହେଲାଣି ଏମିତି ଚାଲିଛି। ତ ସରକାର କୌଣସି, ପୁରୀ ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ସେ ପଦକ୍ଷେପ ନେଇଥିଲେ? ହଁ, ତାଙ୍କର ଇରିଗେସନର ସବୁ ଇଞ୍ଜିନିୟର ମାନେ ଓ ହାଇ ଲେଭେଲ୍ କମିଟି, ତାଙ୍କର ଚିଫ୍ ଏସି ଏମାନେ ସବୁ, ତାଙ୍କର ଏଠାକାର ଇଞ୍ଜିନିୟର, SDO, ଏମାନେ ସମସ୍ତେ ରେଗୁଲାର ୟାକୁ ମାନେ ଦେଖୁଛନ୍ତି। କିନ୍ତୁ ତାର କ'ଣ ଫଲ୍ଟ ସେ ନା ଶୁଣନ୍ତୁ ସାର୍, ସମାଧାନ ହେଇପାରିବ। ମାନେ ଛୋଟ ବି ବନ୍ୟାକୁ କେତେ ମିଶିଯିବ। ତ ମାନେ ଏଭଳି ପରିସ୍ଥିତିରେ ଲୋକମାନେ ମଧ୍ୟ ଯିବା ଆସିବା ମଧ୍ୟ ଯାତାୟାତ କରିବା ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏମିତି ଯଦି ତୁରନ୍ତ ପଦକ୍ଷେପ ମାନେ ହେବ, ତ ଏ ସ୍ଥିତି ମତ ରଖିବେ? ହଁ, ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ଏଇ ସମସ୍ୟାର ସମାଧାନ ହେବା ଦରକାର, କାରଣ ଆମେ ସବୁବେଳେ ଗୋଟେ ଭୟଭୀତ ଅବସ୍ଥାରେ ରହୁଛୁ। ବନ୍ୟା ଆସିଲେ ଆମେ ଭାବୁଛୁ ଯେ କାଳେ କ'ଣ ଆମେ ଭାଙ୍ଗିଯିବ କି କ'ଣ ହେଇଯିବ। ଆମେ ସବୁବେଳେ ଆତଙ୍କିତ ଅବସ୍ଥାରେ ରହୁଛୁ। ଆମେ ଚାହୁଁଛୁ, ପ୍ରଶାସନକୁ ଦାବି କରୁଛୁ, ଯଥାଶୀଘ୍ର ଏହାର ସମସ୍ୟାର ସମାଧାନ କରାଯାଉ ଆଉ ଲୋକମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଆଯାଉ। ମାନେ ଏମିତି ପରିସ୍ଥିତି ବର୍ତ୍ତମାନ ଯେଉଁ ନଦୀ ବନ୍ଧର ଯେଉଁ ସ୍ଥିତି ସଙ୍ଗୀନ ରହିଛି ଗୋଟେ ପଟେ, ଆଉ ଗୋଟେ ଗୋଟେ ବନ୍ୟା ଯେତେବେଳେ ଆସୁଛି, ତ ସେ ମାନେ ସେ ବିଷୟରେ ଆପଣ କ'ଣ, ଗୋଟେ ପଟେ ରହୁଛି ବନ୍ୟା ଯେତେବେଳେ ଆସୁଛି? ଯେତେବେଳେ ବନ୍ୟା, ଆମର ଏବେ ଯେଉଁ ବଡ଼ ବନ୍ୟାଟି ଆସିଥିଲା, ସେ ସମୟରେ ଆମେ ଆତଙ୍କିତ ଅବସ୍ଥାରେ ଥିଲୁ, କାଳେ କ'ଣ ଭାଙ୍ଗିଯିବ କି କ'ଣ ହେଇଯିବ। ଏଇ ଜାଗାଟା ମଧ୍ୟ ଗୋଟେ ବିପଦ ସଂକୁଳ ଜାଗା ବୋଲି ସେମାନଙ୍କ ମାନେ ଇରିଗେସନ୍ ଡିପାର୍ଟମେଣ୍ଟର। କେତେ ବର୍ଷ ହେଲା ଆପଣ ମାନେ ଏମିତି ଭୟଭୀତ ଆଶଙ୍କା ରହୁଛନ୍ତି? ଆମେ ଏଇ ଯେଉଁ ବନ୍ଧ ଫାଟିଲାଣି, ଏଇ ଯେଉଁ ଅବସ୍ଥା, ଇଏ ପ୍ରାୟ 7 ମାନେ 7-8 ବର୍ଷ ହେଇଗଲାଣି। କଣ୍ଟିନ୍ୟୁ ପ୍ରତିବର୍ଷ ଏମିତି ହେଉଛି। ଏ ଯେଉଁ ମାଟି ବନ୍ଧ ଯେଉଁ ରହୁଛି ଆପଣଙ୍କର, ଏ ମାଟି ବନ୍ଧ କେତେ ବର୍ଷ ହେଲା ରହିଛି? ମାଟି ବନ୍ଧ ତ 2 ବର୍ଷ ହେଲା ଅଛି, କାରଣ ୟା ପୂର୍ବରୁ କଂକ୍ରିଟ୍ ୟା ପରେ ହେଇଯାଇଥିଲା। କଂକ୍ରିଟ୍ ହେଇଗଲା ପରେ ପୁଣି ଭାଙ୍ଗିଗଲା। ଭାଙ୍ଗିଗଲା। ତେଣୁ ପୁଣି ମାଟି ପକେଇ ତାକୁ ଲେଭେଲିଂ କରାଯାଇଛି। ତେଣୁ 2 ବର୍ଷ 2 ବର୍ଷ 2 ହେଲା। ବର୍ଷ ହେବ। ତ 2 ବର୍ଷ ଭିତରେ ଖାଲି ମାଟି ପଡ଼ିଛି, ଆଉ କୌଣସି କାର୍ଯ୍ୟ ମାନେ କିଛି ଅଧୁରା ନା ଏମିତି କ'ଣ? ମାଟି ଏହା ପୂର୍ବରୁ ଯେଉଁ ମଝି ଥରେ ମଝି ଏଠି ରାସ୍ତାର ବନ୍ଧଟା ପୁରା 200 ଫୁଟ ପୁରା, ପ୍ରାୟ 20 ଫୁଟ ପୁରା ତଳକୁ ଖସି ପଡ଼ିଲା। 200 250 ଫୁଟ ଖସି ପଡ଼ିଲା। ତାକୁ ସେମାନେ ସେଇ ସମୟରେ ଫିଲ୍ଅପ୍ କଲେ। ତାପରେ କିଛି ସ୍ପର୍ ଫର୍ ତିଆରି କରିକି ଏଠି ପଥର ପ୍ୟାକିଂ କଲେ। ତା ବାଦ ବି ପୁଣି ଭାଙ୍ଗିକି ସେ ତଳକୁ ମାନେ ଦବି ଯାଉଛି। ଆଉ କିଛି ଅଭିଯୋଗ କରିବେ ଆମ କ୍ୟାମେରା ସାମ୍ନାରେ? କ'ଣ କହିଲେ? ପୁରୀ ଜିଲ୍ଲା ପ୍ରଶାସନକୁ ଆପଣ କିଛି ଅଭିଯୋଗ କରିବେ? ଆମର ଅଭିଯୋଗ ହେଉଛି ଯେ ପ୍ରଶାସନ ଏହାକୁ ଏକ ଗମ୍ଭୀରତା ସହକାରେ ନିଅନ୍ତୁ ଏବଂ ଖାମଖିଆଲ ନ ନିଅନ୍ତୁ, କାହିଁକିନା ଏଠି ଜନଜୀବନ ଏବଂ ପ୍ରଭାବିତ ହେଉଛି। ପ୍ରଭାବିତ ହେଉଛି। ତାପରେ ଏଠି ଆମେ ସବୁବେଳେ ଏଇ ସମସ୍ୟାଟାକୁ, ଆମେ ସାଧାରଣ ଲୋକମାନେ ଆମେ ଏଠି ସେଇ ଏଇ ବାବଦରେ ଆମେ କାହିଁକି ସବୁବେଳେ ଗୋଟେ ଆତଙ୍କିତ ହେଇକି ରହିବୁ? ପ୍ରଶାସନ ଏହାକୁ ସରକାରଙ୍କ ମାଧ୍ୟମରେ କିଭଳି ଭାବରେ ଏହାର ସମସ୍ୟା ସମାଧାନ ତୁରନ୍ତ ହେବ, ଆମେ ଜନସାଧାରଣଙ୍କ ତରଫରୁ ମୁଁ ପ୍ରତିନିଧି ହିସାବରେ ଏହାକୁ ପ୍ରଶାସନ ପାଖରେ ଦାବି କରୁଛୁ। ବର୍ତ୍ତମାନ ଯେଉଁ ଆପଣଙ୍କ ଯେଉଁ ଜମି ରହୁଛି, କେତେ ଯଦି ବନ୍ୟା ଯେଉଁ ଆଶଙ୍କା, ଗଭୀର ସ୍ଥିତି ଆଶଙ୍କା ଅଛି, କେତେ ଜମି ଆଉ ଲୋକମାନେ କେତେ ପ୍ରଭାବିତ ହେବେ? ଆମର ଏଠି ପ୍ରାୟ 10-12 ଖଣ୍ଡ ପଞ୍ଚାୟତ ପ୍ରଭାବିତ। ଏଇଠୁ ଭାଙ୍ଗିଲେ ଆପଣଙ୍କର ସିଆରକୋଟ ଯେଉଁ ଅଛି, ସିଆରକୋଟ ନଦୀ ବନ୍ଧରେ ଯାଇକି ବନ୍ୟା ପାଇଁ ମାଡ଼ ହେବ। ଏପଟେ ଆପଣଙ୍କ ସତ୍ୟବାଦୀର ଆପଣଙ୍କର ରାଇଖଣ୍ଡି, ମହୁରା, କେଟିଂପାଟଣା, କର୍ଜାପଡ଼ା, ଏମିତି ମାନେ ବଳଙ୍ଗା ପର୍ଯ୍ୟନ୍ତ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା। କ୍ଷତିଗ୍ରସ୍ତ ହେବ। ତେଣୁ ଆମେ ବହୁତ ଲୋକ ଏଠି ପ୍ରଭାବିତ ହେବୁ, ଯାହାକୁ ସରକାର ଗୋଟେ ଭାବୁଛି ଗୋଟେ ମାନେ ଖାମଖିଆଲି ଭିତରେ ନେଉଛି। ତେଣୁ ତୁରନ୍ତ ଏହାର ବ୍ୟବସ୍ଥା କରାଯାଉ, ନହେଲେ ଭବିଷ୍ୟତରେ ଲୋକମାନେ ରାସ୍ତାକୁ ଆସିବାକୁ ବାଧ୍ୟ ହେବେ।